ମୁଁ ଆସିବା ପଣ୍ଡା। ଆଜି ରାକ୍ଷୀ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ବହୁତ ସୁନ୍ଦର ଗୀତ ଗାଇଲି, ଯେଉଁ ଗୀତକୁ ଲେଖିଛନ୍ତି ମଳୟରଞ୍ଜନ ସାହୁ। ମଳୟ ସାର୍ ନିଜେ ଏହି ଗୀତର ପ୍ରଡ୍ୟୁସର। ବହୁତ ସୁନ୍ଦର ହେଇଛି ଗୀତଟି। ଛାତିରେ ରଖିଛି ତୋ ସ୍ମୃତି ସାଇତି, କେମିତି କରିବି ନିଜ ହାତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକାର ମଳୟରଞ୍ଜନ ସାହୁ। ଆଉ ଆଜି ଏଇଠି ଗୋଟେ ସୁନ୍ଦର ଗୀତଟିଏ ରେକର୍ଡିଂ ହେଇଛି, ଯାହାର ମ୍ୟୁଜିକ୍ ଦେଇଛନ୍ତି ଅସନ୍ ନିଜାମ ଏବଂ ଗାଇଛନ୍ତି ଆପଣମାନଙ୍କର ପ୍ରିୟ ସିଙ୍ଗର ହ୍ୟୁମାନ ସାଗର ଏବଂ ଅସିୟମ ପଣ୍ଡା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ଆଜି ବହୁତ ସୁନ୍ଦର ଗୀତଟିଏ ଡବିଂ ହେଇଛି। ଫଦର ଡେଭଲପ୍ ଟୁ ଥ୍ୟାଙ୍କ ରାଗ୍ବୀ ମିଡ଼ିଆ ପ୍ରଡକ୍ସନ ହାଉସ୍, ଯାହା ପାଇଁ ଗୀତ ପସିବଲ୍ ପାରିଛି। ୱଣ୍ଡରଫୁଲ୍ ପ୍ରଡ୍ୟୁସର ମଳୟରଞ୍ଜନ ସାହୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ବାଛିଥିବାରୁ। ୱଣ୍ଡରଫୁଲ୍ ମ୍ୟୁଜିକ୍ ଡାଇରେକ୍ଟର ଆଣ୍ଡ ହିଟ୍ ନମ୍ବର୍ସ ଯେଉଁ ଦେଇଛନ୍ତି ଅସାଦ ନିଜାମ ସାର୍, ବହୁତ ହି ସୁନ୍ଦର ଗୀତ କରିଛନ୍ତି। ୱଣ୍ଡରଫୁଲ୍ ମିଲିୟନ ଭ୍ୟୁ ବି ତାଙ୍କର ହୁଏ। ସେ ଭେରି ଲକି ଟୁ ହ୍ୟାଭ୍ ସଚ୍ ଏ କାଇଣ୍ଡ ଅଫ୍ ସଙ୍ଗ୍ ଇନ୍ ମାଇ କ୍ୟାରିୟର। ବହୁତ ସୁନ୍ଦର ଲେଖିଛନ୍ତି ମଳୟରଞ୍ଜନ ସାହୁ ସାର୍, ଅତି ସୁନ୍ଦର ଲେଖା, ଅତି ସୁନ୍ଦର କମ୍ପୋଜିସନ୍। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଲାଇକ୍ କରିବେ, ଶେୟାର କରିବେ, ସବସ୍କ୍ରାଇବ୍ କରିକି ତ ଡେଫିନେଟଲି ଏନ୍ଜୟ କରିବେ।